ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଘରର ମୁଖ୍ୟ ଦ୍ୱାର ଆଗରେ କେଉଁ ଗଛ ରହିବା ଅଶୁଭ ହୋଇଥାଏ। ଏମିତି ଅନେକ ଗଛ ଥାଏ ଯାହାଦ୍ୱାରା ଘର ପାଇଁ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ମଧ୍ୟ ସବୁବେଳେ ଅଶାନ୍ତି ଲାଗି ରହୁଛି, ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଅର୍ଥ ଅଭାବ ଲାଗି ରହୁଛି, ରୋଗ ବ୍ୟାଧି ଲାଗି ରହୁଛି, ପାରିବାରିକ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, ପରିବାର ମଧ୍ୟରେ କଳହ ଲାଗି ରହୁଛି, ତେବେ ହୁଏତ ଏହିସବୁ ବୃକ୍ଷ ଘର ପାଖରେ ଥିବା ହେତୁ ଏପରି ଅଶୁଭ ଘଟୁଥାଇପାରେ। ତେବେ ଚାଲନ୍ତୁ ଆଜି ଆମେ ସେହି ସବୁ ବୃକ୍ଷ ବିଷୟରେ କଥା ହେବା, ଯେଉଁ ସବୁ ବୃକ୍ଷ ଘର ପାଖରେ ରହିବା ଅନୁଚିତ। ନମ୍ବର 1, ଘରର ଆଗରେ ପଳାଶ ଗଛ ଯଦି ଥାଏ ତେବେ ଘରର ପୁରୁଷ ସବୁବେଳେ ପରାଜିତ ହୋଇଥାନ୍ତି। କୌଣସି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳେ ନାହିଁ, ସେମାନେ ସର୍ବଦା ପରାଜୟ ବରଣ କରିଥାନ୍ତି। ନମ୍ବର 2, ଘର ଆଗରେ ତେନ୍ତୁଳି ଗଛ ରହିଲେ ଘରର ଲୋକଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଏପରି ମଧ୍ୟ କୁହାଯାଏ ଯେ ତେନ୍ତୁଳି ଗଛରେ ନେଗେଟିଭ୍ ଏନର୍ଜି ରହିଥାଏ। ଏହି ଗଛରେ ଭୂତ ପ୍ରେତଙ୍କ ବାସ ରହିଥାଏ। ତେଣୁ ଘର ସାମ୍ନାରେ କିମ୍ବା ଘର ପାଖରେ ମଧ୍ୟ ତେନ୍ତୁଳି ଗଛ ରହିବା ଅନୁଚିତ। ଘର ଆଗରେ ଓସ୍ତ ଗଛ ରହିଲେ ନେଗେଟିଭ୍ ଶକ୍ତିର ବୃଦ୍ଧି ହୋଇଥାଏ। ଏହାଛଡ଼ା ଓସ୍ତ ଗଛର ଚେର ଖୁବ୍ ଲମ୍ବା ହୋଇଥାଏ, ଯାହା ଘରେ କାନ୍ଥରେ ଫାଟ ମଧ୍ୟ ସୃଷ୍ଟି କରେ। ତେଣୁ ଘର ସାମ୍ନାରେ କିମ୍ବା ପାଖରେ ଓସ୍ତ ଗଛ ଲଗାନ୍ତୁ ନାହିଁ। ନମ୍ବର 3, ଘର ସାମ୍ନାରେ କ୍ଷୀର ବାହାରୁଥିବା ଗଛ, ଅର୍ଥାତ୍ ଯେଉଁ ଗଛ କାଟିଲେ ବା ତା'ର ପତ୍ର ତୋଳିଲେ ସେ ଗଛରୁ କ୍ଷୀର ବାହାରୁଥିବ, ସେହି ପ୍ରକାର ଗଛ ଘର ସାମ୍ନାରେ ରହିଲେ ଏହା ଘରର ବିନାଶ କରିଥାଏ। କିନ୍ତୁ ଆପଣ ଘର ପାଖରେ ଅରଖ ଗଛ ରଖିପାରିବେ। ଯଦି ସେ ତା ମନକୁ ଉଠିଛି ଆପଣ ଏହାକୁ ଛିଡ଼ାନ୍ତୁନି, ଏହା ଖୁବ୍ ଶୁଭ ହୋଇଥାଏ। ନମ୍ବର 4, ଘରେ ଦେବଦାରୁ ଗଛ ମଧ୍ୟ ଲଗାନ୍ତୁ ନାହିଁ। ଚନ୍ଦନ ଓ ବରଗଛ ଘରର ଆଗମନରେ ଲଗାଇ ପାରିବେ। ଏହାଛଡ଼ା ତୁଳସୀ ଗଛ ଲଗାଇଲେ ଶୁଭ ହୋଇଥାଏ। ହିନ୍ଦୁ ପରମ୍ପରା ଅନୁସାରେ ତୁଳସୀ ଗଛ ଘର ସାମ୍ନାରେ ଲଗାଇବା ଖୁବ୍ ଶୁଭ ହୋଇଥାଏ। ନମ୍ବର 5, ଘର ଆଗରେ ଗୋଲେଇ, ଖୋମ୍ବ ଇତ୍ୟାଦି ରହିବା ଉଚିତ ନୁହେଁ। ଏହା ଘର ପାଇଁ ଶୁଭ ମନାଯାଏ ନାହିଁ। ନମ୍ବର 6, ଘର ଆଗରେ ପାଣି ଟାଙ୍କି ରହିଲେ ମାନସିକ ସନ୍ତୁଳନ ବଜାୟ ରୁହେ ନାହିଁ ଓ ଧନର ଅଭାବ ଦେଖାଦିଏ। ତେଣୁ ଘର ସାମ୍ନାରେ ପାଣି ଟାଙ୍କି ରଖନ୍ତୁ ନାହିଁ, ଏହା ଘର ପଛ ପାର୍ଶ୍ୱରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ବରଗଛ ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗରେ ରହିଲେ ଖୁବ୍ ଭଲ ହୋଇଥାଏ। ଏହି ଦିଗରେ ଗଛ ରହିଲେ ଘରେ କୌଣସି ପ୍ରକାରର ଅଭାବ ଅସୁବିଧା ରହେ ନାହିଁ। କିନ୍ତୁ ଯଦି ଘରର ପଶ୍ଚିମ ଦିଗରେ ବରଗଛ ରହିଛି ତାହେଲେ ଅଶୁଭ ହୋଇଥାଏ। ଏପରିକି ଗଛର ଛାଇ ଘର ଉପରେ ପଡ଼ିଲେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ଡାଳିମ୍ବ ଗଛ ରହିଲେ ଖୁବ୍ ଶୁଭ ଫଳ ମିଳିଥାଏ। କିନ୍ତୁ ଅଗ୍ନି ଓ ନୈଋତ୍ୟ କୋଣରେ ଏହି ଗଛ ଲଗାଇବା ଉଚିତ। ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ହଳଦୀ ଗଛ ଘର ପରିସରରେ ରହିବା ଅନୁଚିତ। ଯଦି ଏହି ଗଛ ଆପଣା ଛାଏଁ ଘରେ ଉଠେ ତେବେ ତାକୁ ଉପାଡ଼ି ଫିଙ୍ଗିଦେବା ଉଚିତ। ଏହି ଗଛ ରହିଲେ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ସାମ୍ନାରେ ଲେମ୍ବୁ, କମଳା ଭଳି କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହି ଗଛ ନକାରାତ୍ମକ ପ୍ରଭାବ ଦେଇଥାଏ। ଏମିତିକି କଳି ଝଗଡ଼ା ହେବାର ଆଶଙ୍କା ରହିଥାଏ। ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହି ଗଛ ଆପଣ ଘର ପଛପଟେ ଲଗାଇ ପାରିବେ, କିନ୍ତୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଲଗାଇବେ ନାହିଁ। କଦଳୀ ଗଛକୁ ମଧ୍ୟ ଦକ୍ଷିଣ ଏବଂ ପଶ୍ଚିମ ଆଗ୍ନେୟ ଦିଗରେ ଲଗାଇବା ଉଚିତ ନୁହେଁ। ଏହି ଦିଗରେ କଦଳୀ ଗଛ ଲାଗିଲେ ବହୁତ ଅଶୁଭ ଫଳ ମିଳିଥାଏ। ଏହି ଗଛ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ଘର ପାଖରେ କପା ଗଛ ରହିଲେ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଘର ପାଖରେ କପା ଗଛ ରହିଲେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହା ସହ ଘରେ ପରିବାରରେ ମଧ୍ୟରେ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। କିଛି ଲୋକ ଘର ସଜାଇବା ପାଇଁ ଘରେ କ୍ୟାକ୍ଟସ୍ ଗଛ ଲଗାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଘର ଭିତରେ କିମ୍ବା ଚାରିପାଖରେ କ୍ୟାକ୍ଟସ୍ କିମ୍ବା କଣ୍ଟା ଜାତୀୟ ଗଛ ଲଗାଯିବା ଉଚିତ ନୁହେଁ। ଏହି ଗଛ ରହିଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଘରେ ଉତ୍ତେଜନା ମଧ୍ୟ ଦେଖାଦେଇଥାଏ। ଘରେ ସକାରାତ୍ମକ ପ୍ରବାହରେ ବାଧା ସୃଷ୍ଟି କରେ ଏବଂ କାର୍ଯ୍ୟଦକ୍ଷତାକୁ ମଧ୍ୟ ବାଧା ଦେଇଥାଏ। ଘରର ଅଗ୍ନିକୋଣରେ କୌଣସି ପ୍ରକାରର ଗଛ ଲଗାଇବା ଶୁଭ ନୁହେଁ। ଘରେ ହଳଦୀ ଗଛ ଲଗାଇବା ଅନୁଚିତ। ଏହି ଗଛ ଜଲଦି ଶୁଖି ଯାଇଥାଏ ଓ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଖଜୁରୀ ଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଉଚିତ ନୁହେଁ। ଏହି ଗଛରୁ ନକାରାତ୍ମକ ଶକ୍ତି ଆସିଥାଏ। ଏହି ଗଛ ଘରେ ଥିଲେ ଦରିଦ୍ରତା ଆସିଥାଏ। ସଜଡ଼ା କାମକୁ ଏହି ଗଛ ବିଗାଡ଼ି ଦେଇଥାଏ ଏବଂ ଉନ୍ନତିର ମାର୍ଗ ରୋକିଥାଏ ଏହି ଖଜୁରୀ ଗଛ। କୋଳି ଗଛ। ଘର ଆଗରେ କୋଳି ଗଛ ରହିବା ଅଶୁଭ ମନାଯାଇଥାଏ। ଏହି ଗଛରେ ଲମ୍ବା କଣ୍ଟା ଥିବାରୁ ଏହାକୁ ଘର ଅଗଣାରେ ଲଗାଇବାକୁ ମନା ଥାଏ। ଯେଉଁ ଘରେ ଏହି ଗଛ ଥାଏ, ସେହି ଘରୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ଘରର ସଦସ୍ୟଙ୍କ ମଧ୍ୟରେ ସର୍ବଦା କଳହ ସୃଷ୍ଟି କରିଥାଏ ଏହି ଗଛ। ଘରେ ସର୍ବଦା ଧନର ଅଭାବ ଦେଖାଦେଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।